ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ପାଣି ଗରମ କରୁଛି, ପାଣି ବି ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ମୁଁ କିଛି ହଳଦୀ ପାଉଡର ଦେଇଦେବି, ଆଉ କିଛି ଅଳ୍ପ ଲୁଣ ଦେଇଦେବି, ପାଣି ଭଲ ଭାବରେ ଆମର ଫୁଟିଲାଣି। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। କାଟି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା, ତାକୁ କିଛି ସମୟ ଛାଡ଼ିଦେବା। ଫ୍ରେମ୍, ଫୁଲକୋବିକୁ ମୁଁ ସିଝେଇବାର ଇଣ୍ଟେନସନ୍ ନାହିଁ, ବଟ୍ ଏମିତି କରିବା ଦ୍ୱାରା ଆପଣମାନେ ଜାଣିଥିବେ ଫୁଲକୋବିରେ କିଡ଼ା ଫିଡ଼ା ଥାଏ, ସେ ଜିନିଷଟି ବାହାରିଯିବ। ସେଇଥିପାଇଁ ମୁଁ ଗରମ ପାଣି କରି ତା ଦେହରେ ଫୁଲକୋବିକୁ ଧୋଇନେବି। ଫୁଲକୋବିର କଲର୍ ବି ବହୁତ ବଢ଼ିଆ ଆସିଯିବ, ଆଉ ଫୁଲକୋବି ବି ଟିକେ ସଫ୍ଟ ବି ହେଇଯିବ, ଆଉ କିଡ଼ା ମକୋଡ଼ା ଯାହା ଥିବେ ସେ ସବୁ ବାହାରିଯିବ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, କୋବି ଗୁଡ଼ିକ କେମିତି ଦେଖାଯାଉଛି। ମୁଁ ଏବେ ପାଣିରୁ ବାହାର କରିନେଇଛି, ଭଲ ଭାବରେ ଛାଣିକି କଢ଼େଇକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। କଢ଼େଇ ଗରମ ହେଲା ପରେ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇ ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ଆମେ କିଛି ତେଲ ଦେଇଦେବା। ତେଲ ଟିକେ ଅଧିକ ନେବା, କାହିଁକିନା ଫୁଲକୋବିକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି, ଏ ଯେଉଁ କୋବି ଥିଲା କୋବିକୁ ଦେଇଦେବା। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି ଆରାମସେ ଏପଟ ସେପଟ କରି ନେଉଛି। ଦେଖନ୍ତୁ କୋବି ବି ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ଚେଞ୍ଜ ହବ, ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଫୁଲକୋବିର କଲର୍ ପୁରା ଚେଞ୍ଜ ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇବି। ତେଲ ଆମର ଗରମ ଅଛି, ଦେଖନ୍ତୁ ଗୋଟେ ତେଜପତା, ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି, ଦୁଇଟା ଗ୍ରୀନ୍ ଇଲାଇଚି ଦେଇଦେଇଛି, ତା ଦେହରେ ଏବେ କିଛି ଗୋଟା ଜିରା ଦେଇଦେବା। ଦେଖନ୍ତୁ ଜିରା ବି ଆମର ଭଲ ଭାବରେ ତଡ଼କା ଲାଗିଗଲାଣି, ଏବେ କାଟି ରଖିଥିବା ପିଆଜ ଦେବା। ଦେଖନ୍ତୁ ପିଆଜ ମୁଁ ଦେଇନେଇଛି, ପିଆଜରେ ହାଲକା ଲୁଣ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ଯେଉଁ ମୁଁ ଡାଲଚିନି ଇଲାଇଚି ଦେଇଛି ନା, ତା ସ୍ମେଲ୍ ଏତେ ସୁନ୍ଦର ଆସୁଛି, ପୁଚ୍ଛମ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଫ୍ରାଏ କରିବା, ଗ୍ୟାସର ଫ୍ଲେମକୁ ଟିକେ ବଢ଼େଇଦେବା। ଦେଖିପାରୁଥିବେ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି, ଆହୁରି ଆମେ ଆକୁ ଫ୍ରାଏ କରିବା, ଆହୁରି କଲର୍ ଚେଞ୍ଜ ହେଲା ଯାଏ। ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ ଅଦା ରସୁଣ କଞ୍ଚା ଲଙ୍କା ଜିରା ଧନିଆ ସବୁ ଗୋଟେ ପେଷ୍ଟ କରିଛି, ତାକୁ ଦେଇଦେବା। ତାକୁ ଭଲ ଭାବରେ ପିଆଜ ସାଙ୍ଗରେ ମିକ୍ସ କରିଦେବା। ପେଷ୍ଟକୁ ପିଆଜ ସାଙ୍ଗରେ ଗୋଟେ ଦୁଇ ମିନିଟ୍ ଆମେ ଫ୍ରାଏ କରିନେବା।
ଏମିତି କଲେ ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଦେଖନ୍ତୁ ହଳଦୀ ପାଉଡର ମୁଁ ଦେଇ ନେଇଛି। ଏବେ ଗୁଣ୍ଡ ମସଲା ଆଉ କିଛି ଦେବା। ମୁଁ କିଛି ମିର୍ଚି ପାଉଡର ଦେବି, ଏଇଟା ଜଷ୍ଟ ତୀଖା ପାଇଁ, ମାନେ ରାଗ ପାଇଁ ଲଙ୍କା ଦେବି। ରାଗ ଆପଣଙ୍କ ହିସାବରେ ଆପଣମାନେ ଦେବେ। ଏଇଟା ଦେଖନ୍ତୁ ବ୍ଲାକ୍ ପେପର କିଛି ଦେବି, ତାକୁ ଭଲ ଭାବରେ ମିକ୍ସ କରିନେବା। କାଟି ରଖିଥିବା ଟମାଟୋ ଦେଇଦେବା। ହଁ ଫ୍ରେଣ୍ଡ, ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ୟୁଜ୍ କରିବା। ଦେଖନ୍ତୁ ଆଗରୁ ଲୁଣ ଦେଇଥିଲି, ଏବେ ଆଉ ଅଳ୍ପ କିଛି ଲୁଣ ଦେଲି। ଫ୍ରେଣ୍ଡ, ଆମେ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ କିଛି ଆଉ ଗୁଣ୍ଡ ମସଲା ଦେବା। ଦେଖନ୍ତୁ ମୁଁ ଧନିଆ ଗୁଣ୍ଡ ଗୋଟେ ଚାମୁଚ ଦେଇଛି, କିଛି ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡର କିଛି ଦେଇଛି, ତାକୁ ବି ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମକୁ ଟିକେ ଲୋ କରିବା, ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ କଭର କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ମିନିଟ୍ ପରେ ମୁଁ କଭର ଖୋଲିଛି, ମସଲାରୁ ତେଲ ଅଲଗା ହେଇଆସିଲାଣି, ମସଲା ଆମର ଭଲ ଭାବରେ ହେଇଗଲାଣି। ଟମାଟୋ ବି ଦେଖନ୍ତୁ ମେଲ୍ଟ ହେଇଗଲାଣି। ଆମର ଗୁଣ୍ଡ ମସଲା ସବୁ ତ ଦେଇଦେଇଛୁ, କେବଳ କସ୍ତୁରୀ ମେଥି ଦେଇନାହୁଁ। କସ୍ତୁରୀ ମେଥି କିଛି ହାତରେ କ୍ରସ୍ କରିକି ଦେଇଦେବା। ଦେଖନ୍ତୁ ଢେର ସାରା କସ୍ତୁରୀ ମେଥି ମୁଁ ଦେଇଦେଇଛି, ତାକୁ ବି ଭଲ ଭାବରେ ମସଲାରେ କଷିନେବା। ଫ୍ରେଣ୍ଡ, କସ୍ତୁରୀ ମେଥି ଗୋଟେ ଏମିତି ଜିନିଷ, ତା'ର ଏତେ ଟେଷ୍ଟ, ଯେଉଁଥିରେ ପକେଇବେ ନା ତା ଟେଷ୍ଟ ଅଲଗା ଜଣାପଡ଼ିବ। ମୁଁ ଧନିଆ ପତ୍ର ତ ୟୁଜ୍ କରେନି, ବଟ୍ କସ୍ତୁରୀ ମେଥି ସବୁବେଳେ ୟୁଜ୍ କରେ, ଯାହା ବି ବନାଏ କସ୍ତୁରୀ ମେଥି ଦିଏ। ଦେଖନ୍ତୁ ମସଲା ଆମର ରେଡ଼ି ଅଛି। ଏବେ ଫ୍ରାଏ କରି ରଖିଥିବା କୋବି ଦେଇଦେବା, କୋବିକୁ ବି ଟିକେ ମସଲା ସାଙ୍ଗରେ ମିକ୍ସ କରିଦେବା। ମସଲା ବି କୋବି ଭିତରକୁ ପର୍ଯ୍ୟନ୍ତ ଚାଲିଯିବ। ବେଶୀ ସମୟ ନୁହଁ, ଗୋଟିଏ ମିନିଟ୍ କୋବିକୁ ଆମେ ମସଲା ସାଙ୍ଗରେ ମିକ୍ସ କରିନେବା। ଏମିତି କରିବା ଦ୍ୱାରା ମସଲା ସବୁ କୋବି ଭିତର ପର୍ଯ୍ୟନ୍ତ ଯାଇପାରିବ, ତେଣୁ ଖାଇଲା ବେଳେ କୋବିର ଟେଷ୍ଟଟା ବି ବଢ଼ିଆ ରହିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ଗ୍ୟାସର ଫ୍ଲେମକୁ ମୁଁ ହାଇ କରିଦେଇଛି, କାହିଁକିନା ଥଣ୍ଡା ପାଣି ଦେବି, ସେଥିପାଇଁ ଗ୍ୟାସର ଫ୍ଲେମକୁ ହାଇ କରିନେଇଛି। ଆପଣ କେତେ ଗ୍ରେଭି ରଖିବେ ସେହି ହିସାବରେ ପାଣି ଦେବେ। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା।
ବର୍ତ୍ତମାନ ତ ସିଜିନ୍ ଚାଲିଛି, ସମସ୍ତଙ୍କ ଘରେ ଫୁଲକୋବିର ତରକାରୀ ହେଉଛି। ମୁଁ ବି ଭାବିଲି ଦେଖିବା ଆଜି ମୁଁ ବନେଇବି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ କହିବେ ମୋ ଫୁଲକୋବି କରିତି କେମିତି ହେଇଛି, ଆଉ ମୋ ପ୍ରୋସେସ୍ର ବି ଥରେ ବନାନ୍ତୁ। ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କୋବିରେ ମୁଁ ପାଣି ଦେଇଦେଇଥିଲି, ଆଉ ସେ କେମିତି ଫୁଟୁଛି। ଆପଣ ଗ୍ରେଭି ଆପଣଙ୍କ ମନ ମୁତାବକ ରଖିପାରିବେ, ମୁଁ ଆହୁରି ଗ୍ରେଭି କି କମ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, କୋବିର ଗ୍ରେଭି କମ୍ ହେଇଆସିଲାଣି। ଆମେ ସେଥିରେ କିଛି ଗରମ ମସଲା ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ କଭର କରି ଛାଡ଼ିଦେବା। ପ୍ଲେଟକୁ ବାହାର କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଫୁଲକୋବି କରିଟି କେମିତି ଲାଗୁଛି। ମୁଁ ଏବେ ପ୍ଲେଟକୁ ବାହାର କରିବି, ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିବ ଥରେ ନିଶ୍ଚୟ ଟ୍ରାଏ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ ରଖିବେ। ଚାଲନ୍ତୁ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲୀ, ଜୟ ସାଇନାଥ। ମୁଁ କମଳାକାନ୍ତ ଆପଣମାନଙ୍କୁ ଟାଟା କରୁଛି। ଟାଟା।